Hello, movie lovers. Recently, I saw the 2019 release of the American horror thriller movie Ready or Not. This movie was Matt Bettinelli-Olpin and Tyler Gillett Mystic Direction. This movie was IMDb 6.0 out of 10. It was Rotten Tomatoes 88% fresh. So, let's know this movie briefly. That's why I ending to explain this story. This story is a rich Eldomas family. This family is Tony, Becky, Alex, Daniel, Helen, Fletch, Charity, Emily, Charity Dipuo, Georgie, and Gabe. That's how Tindy Maid, Clara, Tina, Dora. That's how Gotte Butler, Revenge Thanti. This family is Tony's great grandfather, Victor Stapanagotle. Victor Kiboli Donihela. ताकु आमे आगे को जानिबा तो चालन जो वीडियो को स्टार्ट करिबा मूवी रो ओपनिंग सीन रे आमे अलेक्स और डैनियल को देखिले डैनियल अलेक्स को एक अलमीरा रे बॉन कर दिए सेठा को चार्ल्स आसे जे कि हेलेन को नुआ करी मैरिज करी था चार्ल्स तापर डैनियल को हेल्प मांगे किंतु डैनियल सेठा को समस्त डाकी दिए तापर समस्त आसंदी आउ क्रॉस पर ताको तीर मारी सेठु नै जानते एबे सीन शिफ्ट होई 30 वर्ष पर देखाए एठे ग्रेस जे कि एक गरीब झियो अलेक्स को भल पाउथिला आउ तार टंका देखी मैनेज करबा राजी हे जाय से एडा बडा रिच फैमिली रो मेंबर होबा को जाउथवारु किछरा नर्वस थिला सेपटे टोनी जे कि अलेक्स रो बापा ग्रेस गरीब होइथवारु मैरिज को नै खुशी नथाय पूरा फैमिली रे केवल बेकी ही खुशी थाय कारण से अलेक्स रो खुशी रे खुशी थाय दुई जण गर मैरिज होइ जाय से माने रूम रे थांती सेतेबेले हेलेन जे कि अलेक्स रो माउसी ताकु डाकिया को आसे आ कोए ताकु समस्त तळे अपेक्षा करिसंती सेठी अलेक्स ग्रेस को गोटे फैमिली रिचुअल विषय रे कोए जोथिरे कि ताकु मिडनाइट पर एक गेम खेलिया को पड़िबो तापर से घर ऑफिशियल मेंबर होई परिबो एहा सुनी ग्रेस रा खेलिया को राजी होई जाय तापर से माने तळु को जानती नेक्स्ट दिन ग्रेस को नै एक रूम को जानती जोठी कि केवल फैमिली मेंबर्स मान को अलाउ थिला सेठी बहुत वेपन थाए टोनी सेठी एक मिस्टीरियस बॉक्स आने आउ से कुहे जे तार ग्रेट ग्रैंडफादर नौको चलवाक पसंद करथिले दिने ताकु एक मिस्टीरियस लोक जार नाम मिस्टर लवेल होई थाए देखा हुए बोट थिला बेले एसयूवी दुई जण कार खेल माति जानते सेति विक्टर जीती जाए आउ से विक्टर को से बॉक्स दिए आ कुहे तार नेक्स्ट जेनरेशन धनी हेबे हेले फैमिली को जिए भी न्यू मेंबर आसीबो ए बॉक्स रु बाहर थिवा गेम खेलिया को पड़िबो तापर समस्त बॉक्स को देखंदी आ गोटे एम्प्टी कार्ड हेथे रखी ए बॉक्स टी ग्रेस को दिया जाए जत्ते बेले से कार्ड रे हाइड एंड सीक बाहर समस्त ताकु देखी चिंतित होई पड़ंती कारण हाइड एंड सीक लास्ट टाइम तंग फैमिली 30 वर्ष पूर्वे बातला आमे चार्ल्स को देखिले से एही गेम को खेलिया को राजी नथियारु ताकु समस्त मारि दियंती तापर टोनी ग्रेस को रूल कुहे जे से लुचियो आ ताकु समस्त खोजिबे तापर मिस्टर लवेल लो गीत स्टार्ट हुए लुचिबा को डम वेटर को जाए डम वेटर एक एमिति लिफ्ट जहा द्वारा ग्रोसर जिंस ऊपर महल को पठा जाए एपटे टोनी समस्त को वेपन दिए आ फ्रिज को क्रॉसबो मिले हेलेन को आक्स मिले गीत सरी जाए आउ समस्ते गेम स्टार्ट करती किंतु अलेक्स खेलेनी तो ताकु एक रूम रे रखी सेठी एमिली को बाहर जगिया को कहंती एही रिचुअल रे न्यू मेंबर को सनराइज पूर्वरु मारिबार अछि माने सैक्रिफाइस करिबार अछि तेणु मते लागुछि जे मिस्टर लेवल एक सेटन होइथाय कारण सेटन ही हाइड एंड सीक खेले मते लागुछि केवल हाइड एंड सीक रे ही सैक्रिफाइस दबाक पड़े कारण पूर्वरु फ्लिज चारिटी मध्य गेम खेली थांती चेस खेल आसीला जितेबले एमिली अलेक्स कथा हवाक जाए से देखे जे अलेक्स सेठ नाही तो से बुझी जाए अलेक्स ग्रेस को बचाव जा तेणु से ग्रेस को मारवाक बाहरी जाए अलेक्स से ग्रेस को खोजा से ही रूम्र सिक्रेट कबाड़ द्वारा बाहरी जाए सेपटे ग्रेस बोर है डम वेटर बाहरी आसे कि समय पर अलेक्स आसी धरीनिए आउ जर्जी रूम्रे जाए लुचि जाए सेठी किसी समय पूर्व जर्जी उठी बाहर को पलाई थाए तो ताकु मेड क्लारा खोजु थाए कारण क्लारा ड्यूटी थिला जे से जर्जी को सुहाइब से ही रूम को क्लारा जर्जी खोजी खोजी आसला बेले एमिली ताकु ग्रेस भाभी सुट कर दिए जहाँफल क्लारा सेठी मृत्यु हो जाए एमिली बहुत खुशी हो समस्त डाके आ समस्त देखती जे से क्लारा ग्रेस नुहे तो समस्ते कथबार्ता हमें जे जल्दी जल्दी क्लारा डेड बॉडी को यू नाक पड़ो कारण जदि ग्रेस देखिने तो से गेम विषय जाणीज किंतु एपटे ग्रेस सब देखी जाए थाए आ से बुझी जाए थाए जे समस्ते मारिबा को खोजुछन्ते किछि समय पर समस्त सेठु पलांती आउ अलेक्स ग्रेस को नहीं सेठु बाहरी जाए सेठु बाहर की गला बेले
ଆଲେକ୍ସ ତାକୁ ସବୁ ସତ କଥା କୁହେ। ତାକୁ ଏହା ବି କୁହେ ଯେ ଭିକ୍ଟର ଏହି ରିଚୁଆଲ ଷ୍ଟାର୍ଟ କରିଥିଲା ଆଉ ଯଦି ସେମାନେ ଗ୍ରେସ୍କୁ ନ ମାରିବେ ତ ତାଙ୍କ ସହ ବହୁତ କିଛି ଖରାପ ହେବ ବୋଲି ସେମାନେ ଭାବୁଛନ୍ତି। ତାପରେ ଗ୍ରେସ୍ ଏକ ଟେନିସ୍ ସୁ ପିନ୍ଧେ। ଆଲେକ୍ସ ତାକୁ କୁହେ ଯେ ସେ କିଚେନ୍ ଦେଇ ବାହାରକୁ ଚାଲିଯିବ ଆଉ ଆଲେକ୍ସ ନିଜେ ଯାଇ ସିକ୍ୟୁରିଟି ରୁମ୍ରେ ଡୋର୍କୁ ଅନଲକ୍ କରିବ, କାରଣ ଏ ଗେମ୍ ଖେଳିବା ପୂର୍ବରୁ ସମସ୍ତ CCTV କ୍ୟାମେରା ଆଉ ଘରକୁ ଟୋଟାଲ ଲକ୍ କରିଦିଆଯାଇଥିଲା। ଏପଟେ ଗ୍ରେସ୍ ଭୁଲ ବାଟ ଦେଇ ଡାନିଏଲ ଆଉ ହେଲେନ୍ ପାଖରେ ଯାଇ ପହଞ୍ଚିଯାଆନ୍ତି। ସେଠାକୁ ଡ୍ରଗ୍ଡ ଏମିଲି ଆସେ ଆଉ ସୁଟ୍ କରିବାକୁ ଷ୍ଟାର୍ଟ କରିଦିଏ, କିନ୍ତୁ ସେ ଗୋଟେ ବି ବୁଲେଟ୍ ଗ୍ରେସ୍ ଦେହରେ ବାଜେ ନାହିଁ। ତେଣୁ ଗ୍ରେସ୍ ତାକୁ ଧକ୍କା ଦେଇ ବଞ୍ଚି ପଳାଏ। ସେ ଯାଇ ଷ୍ଟଡି ରୁମ୍ରେ ଲୁଚିଥାଏ। ସେତେବେଳେ ସେଠାକୁ ଡାନିଏଲ ଆସିଯାଏ, କିନ୍ତୁ ସେ ତାକୁ କୁହେ ଯେ ସେ ଏହି ଗେମ୍ରେ ଇଣ୍ଟରେଷ୍ଟେଡ୍ ନୁହଁ, କିନ୍ତୁ ଯଦି ସେ ସମସ୍ତଙ୍କୁ ନ ଡାକିବ ତାକୁ ସମସ୍ତେ ୱିକ୍ ବୋଲି କହିବେ। କିନ୍ତୁ ସେ ଗ୍ରେସ୍ର ହେଲ୍ପ କରେ ଆଉ ତାକୁ ଯିବାକୁ କିଛି ସମୟ ଟାଇମ୍ ଦିଏ। ସେ ସେଠୁ ବାହାରି ଗଲା ପରେ ଡାନିଏଲ ସମସ୍ତଙ୍କୁ ଡାକେ। ସେଠି ସମସ୍ତେ ଆସି ପହଞ୍ଚି ଯାଆନ୍ତି ଆଉ ସମସ୍ତେ ମିଶି ଏକ ପ୍ଲାନ୍ କରନ୍ତି। ଆଉ ଆମେ ଏଠି ଦେଖିଲେ ଯେ ଡାନିଏଲର ୱାଇଫ୍ ଚାରିଟି ଏଇ ଫ୍ୟାମିଲି ପ୍ରତି ବହୁତ ଡେଡିକେଟେଡ୍ ଥାଏ ଆଉ କୁହେ ଯେ ସେ ଯେଉଁଠୁ ଆସିଛି ସେଠିକୁ ଫେରିଯିବା ଅପେକ୍ଷା ମରିଯିବା ତା ପାଇଁ ଭଲ। ସେଠି ସମସ୍ତେ ପ୍ଲାନିଂ କରୁଥିବା ବେଳେ ସେଠାକୁ ଗୋଟେ ମେଡ୍ ଟିନା ଆସେ। ସେ ଗ୍ରେସ୍ର ଲୋକେସନ୍ ଦେବାକୁ ଆସିଥିଲା, କିନ୍ତୁ ସେହି ସମୟରେ ଡ୍ରଗ୍ଡ ଏମିଲି ଫ୍ଲିଜ୍ର କ୍ରସ୍ବୋରେ ତାକୁ ସୁଟ୍ କରିଦିଏ ଭୁଲରେ, ଯାହାଫଳରେ ଟିନାର ସେଠି ଡେଥ୍ ହୋଇଯାଏ। ବିଚାରି ଟିନା ଏବେ ସମସ୍ତେ ପ୍ଲାନିଂ କରନ୍ତି ଯେ ସେମାନେ CCTV ୟୁଜ୍ କରିବେ, ତାଦ୍ଵାରା ଗ୍ରେସ୍କୁ ଖୋଜି ମାରିଦେବେ। କିନ୍ତୁ ଟୋନି ଆଉ ହେଲେନ୍ ରାଜି ହୁଅନ୍ତି ନାହିଁ। ସେ କୁହନ୍ତି ଯେ ରିଚୁଆଲରେ ଚିଟିଂ କରିବା କଥା ନୁହେଁ, କିନ୍ତୁ ସେମାନେ ଚିଟିଂ କରିବାକୁ ଯାଆନ୍ତି, ଯାହାର ଫଳ ସେମାନେ ଶେଷରେ ଭୋଗିବେ। ସେପଟେ ଗ୍ରେସ୍କୁ ଗୋଟେ ଗନ୍ ଆଉ କିଛି ବୁଲେଟ୍ ମିଳେ। ସେ କିଚେନ୍ରେ ଯାଇ ଲୁଚିଯାଏ। କଷ୍ଟମଷ୍ଟେ ସେ ଗନ୍କୁ ଲୋଡ଼୍ କରିନିଏ। ଆଲେକ୍ସ ସେପଟେ କିଚେନ୍ର ଡୋର୍କୁ ଅନଲକ୍ କରିଦିଏ ଆଉ ସେ ମେସିନ୍କୁ ଖରାପ କରିଦିଏ, ଯାହାଫଳରେ ସେ ଡୋର୍କୁ ଅଟୋମେଟିକାଲି ଆଉ ବନ୍ଦ କରିହେବ ନାହିଁ। ଗ୍ରେସ୍ କିଚେନ୍ରେ ଥିଲାବେଳେ ସେଠାକୁ ବଟଲର୍ ଆସିଯାଏ। ଗ୍ରେସ୍ ଗନ୍ ଦ୍ୱାରା ବଟଲର୍କୁ ଡରିବାକୁ ଚେଷ୍ଟା କରେ, କିନ୍ତୁ ଡରେଇଲା ବେଳେ ସେ ଜାଣିବାକୁ ପାଏ ଯେ ଗନ୍ଟି ହେଉଛି ନକଲି। ଗନ୍ କେବଳ ଶୋ କେସ୍ ପାଇଁ ରଖାଯାଇଥିଲା। ସେଠାରେ ଥିବା ଏକ ଗରମ କେଟଲି ଷ୍ଟିଭେନ୍ସ ଉପରକୁ ଦେଇମାରେ। ତାପରେ ସେ କିଚେନ୍ କବାଟ ଖୋଲି ବାହାରକୁ ଚାଲିଯାଏ। ଏପଟେ ଡାନିଏଲ ଆଉ ଟୋନି ଆସି ଆଲେକ୍ସ ପାଖରେ ପହଞ୍ଚିଯାଆନ୍ତି। ଟୋନି ଆଲେକ୍ସର ମୁଣ୍ଡକୁ ମାରି ତାକୁ ବେହୋସ କରିଦିଏ ଆଉ ଦୁଇ ଜଣ ଯାକ ତାକୁ ନେଇ ଏକ ରୁମ୍ରେ ହ୍ୟାଣ୍ଡକପ୍ ଲଗାଇ ଛାଡ଼ି ଆସନ୍ତି। ଗ୍ରେସ୍ କିଚେନ୍ରୁ ବାହାରି ରୁମ୍ରେ ଥାଏ। ସେଠି ସେ ଥିଲାବେଳେ ହେଲେନ୍ ଆଉ ଟୋନିର କଥାବାର୍ତ୍ତା ଶୁଣେ। ସେଠୁ ସେ ଜାଣିବାକୁ ପାଏ ଯେ ସେମାନେ ଡେଭିଲ୍କୁ ମାନେ ମିଷ୍ଟର ଲେବେଲ୍କୁ ସାକ୍ରିଫାଇସ୍ ଦେବା ପାଇଁ ଚାହୁଁଥାନ୍ତି। ଯଦି ସେମାନେ ସାକ୍ରିଫାଇସ୍ ଦେବେ ନାହିଁ ତେବେ ତାଙ୍କ ସହ ବହୁତ ଖରାପ ହୋଇଯିବ। ଆଉ ହେଲେନ୍ ଏହା ମଧ୍ୟ କୁହେ ଯେ ଯଦି ସେ ପ୍ରଥମରୁ ଏକଥା ଜାଣିଥାନ୍ତା ତାହେଲେ ସେ କାନ୍ଦିଆ ବଦଳରେ ଚାର୍ଲସ୍କୁ ନିଜେ ମାରିଥାନ୍ତା। ଆଉ ଏହା ମଧ୍ୟ କୁହେ ଯେ ଆଲେକ୍ସ ସେୟା ବି କରିବ ଯେତେବେଳେ ସେ ସବୁ କଥା ବୁଝିଯିବ। ଗ୍ରେସ୍ ରୁଫ୍ରୁ ବାହାରି ଲୁଚିବାକୁ ଗଲାବେଳେ ଡମ୍ବରେ ସେ ଡୋରାକୁ ଦେଖେ, ଯେ କି ଡୋରା ସମସ୍ତଙ୍କୁ ଡାକିବାକୁ ଯାଇ ଭୁଲରେ ଡମ୍ବରର କ୍ଲୋଜ୍ ସୁଇଚ୍ ଚିପି ଦିଏ, ଯାହାଫଳରେ ତା ଡୋର୍ରେ ଚିପି ହୋଇ ମରିଯାଏ। ସେଠୁ ଗ୍ରେସ୍ ବାହାରି ଗୁହାଳେ ପହଞ୍ଚିଯାଏ। ସେଠି ସେ ଜର୍ଜିକୁ ଦେଖେ। ତାକୁ ସେ ଛୋଟ ପିଲା ଭାବି ହେଲ୍ପ ମାଗେ, କିନ୍ତୁ ଜର୍ଜି ଏକ ଗନ୍ରେ ଗ୍ରେସ୍ର ଲେଫ୍ଟ ପାପୁଲିକୁ ସୁଟ୍ କରିଦିଏ, ଯାହାଫଳରେ ତା ଲେଫ୍ଟ ପାପୁଲିରେ ଏକ କଣା ହୋଇଯାଏ। ତାର ରିଆକ୍ସନରେ ସେ ଏକ ଜୋରଦାର ପଞ୍ଚ ଜର୍ଜିକୁ ମାରେ, ଯାହାଫଳରେ ଜର୍ଜି ସେଠି ବେହୋସ ହୋଇଯାଏ। ଗ୍ରେସ୍ ସେଠାରେ ଥିବା ଏକ ଛେଳିକୁ ଡରି ଗୋଟପିଟ୍ରେ ପଡ଼ିଯାଏ। ସେ ଗୋଟପିଟ୍ରେ ବହୁତ ଡେଡ୍ ବଡି ପଡ଼ିଥିଲା, ଯାହାକି ପୂର୍ବ ଗେମ୍ରେ ମରିଯାଇଥିବାରୁ ତା ଆଣିକି ପକାଇ ଦେଇଥାନ୍ତି। ବହୁତ କଷ୍ଟରେ ସେଠୁ ସେ ବାହାରିଯାଏ ଆଉ ଗେଟ୍ ଡେଇଁ ରାସ୍ତାକୁ ଚାଲିଆସେ। ସେଠି ସେ ଏକ କାର୍ ଦେଖେ ଆଉ ସେ ହେଲ୍ପ ମାଗେ, କିନ୍ତୁ ସେ କାର୍ବାଲାଟି ଗ୍ରେସ୍କୁ ହେଲ୍ପ କରେ ନାହିଁ। ତାପରେ ସେ ପାଖରେ ଥିବା ଏକ ଜଙ୍ଗଲରେ ଲୁଚିବାକୁ ପଳାଏ, କିନ୍ତୁ ଷ୍ଟିଭେନ୍ସ ତା ପାଖକୁ ଆସି ତାକୁ ଧରିନିଏ। ଗ୍ରେସ୍ ଅତି କଷ୍ଟରେ ଏକ ଦୌଡ଼ି ଦ୍ୱାରା ଷ୍ଟିଭେନ୍ସର ଗଳା ଚିପି ମାରିଦିଏ ଆଉ ତାର କାର୍ ଧରି ଚାଲିଯାଏ, କିନ୍ତୁ ଷ୍ଟିଭେନ୍ସ ମରିନଥାଏ ଆଉ ସେ ରିପୋର୍ଟ କରିଦିଏ ଯେ କାର୍ ଚୋରି ହୋଇଯାଇଛି। ରାସ୍ତାରେ ଗଲାବେଳେ କାର୍ର ଆସିଷ୍ଟାଣ୍ଟ ଜଷ୍ଟିନ୍କୁ କଲ୍ କରେ ଆଉ କୁହେ ଯେ ସେ ପୋଲିସକୁ କଲ୍ କରୁ, କିନ୍ତୁ ଜଷ୍ଟିନ୍କୁ କାର୍ ମିସିଂ ରିପୋର୍ଟ ଆସିଥିବାରୁ ସେ କାର୍କୁ ସଟ୍ଡାଉନ୍ କରିଦିଏ, ଧନୀ ଲୋକଙ୍କର ଅଟୋମେଟିକ୍ କାର୍। ସେଠି ଷ୍ଟିଭେନ୍ସ ଆସି ପହଞ୍ଚିଯାଏ ଆଉ ଗ୍ରେସ୍କୁ ବେହୋସ କରି ପଛ ସିଟ୍ରେ ବାନ୍ଧି ପକାଇଦିଏ। ସେପଟେ ଏମିଲି ଆଉ ଡାନିଏଲକୁ ଡେଡ୍ ବଡିକୁ ଗୋଟପିଟ୍ରେ ପକାଇବାକୁ ଡ୍ୟୁଟି ମିଳିଥାଏ। ସେଠି ସେମାନେ ଡେଡ୍ ବଡି ପକାଇଲା ବେଳେ ଜର୍ଜିକୁ ବେହୋସ ହୋଇ ପଡ଼ିଥିବାର ପାଇଲେ। ଏପଟେ ଷ୍ଟିଭେନ୍ସ ଟୋନିକୁ ଭିଡ଼ିଓ କଲ୍ କରେ। ସେମାନେ ଗ୍ରେସ୍କୁ ଆସୁଥିବାର ଦେଖି ବହୁତ ଖୁସି ହୋଇଯାଆନ୍ତି। ଷ୍ଟିଭେନ୍ସ ଏହି ଖୁସିରେ କାର୍ର ଗୀତ
ଜୋର ଭଲ୍ୟୁମ୍ ଦେଇ ବଜାଏ। ସେପଟେ ଟୋନି ଭିଡ଼ିଓ କଲ୍ରେ ବାରମ୍ବାର କହୁଥାଏ ଯେ ପଛପଟେ ଗ୍ରେସ୍ ଉଠି ସାରିଲାଣି, କିନ୍ତୁ ଜୋର ସାଉଣ୍ଡ ଗୀତ ଶୁଣିଥିବାରୁ ଷ୍ଟିଭେନ୍ସକୁ କିଛି ଶୁଣାଯାଏ ନାହିଁ। କିଛି ସମୟ ପରେ ଗ୍ରେସ୍ ଷ୍ଟିଭେନ୍ସର ମୁଣ୍ଡକୁ କିକ୍ କରି ଗାଡ଼ିର ଆକ୍ସିଡେଣ୍ଟ କରାଇଦିଏ, ଯାହାଫଳରେ ଷ୍ଟିଭେନ୍ସର ସେଠି ମୃତ୍ୟୁ ହୋଇଯାଏ। କାର୍ ଭିତରକୁ ଗ୍ରେସ୍ ବାହାରି ଆସି ଦେଖେ ଯେ ସେଠି ଡାନିଏଲ ଅଛି। ସେ ଡାନିଏଲକୁ ବହୁତ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଡାନିଏଲ ତା କଥା ନଶୁଣି ତା ମୁଣ୍ଡକୁ ମାରି ବେହୋସ କରିଦିଏ। ସେଠାକୁ ଟୋନି ଆସେ ଆଉ ସେ ଦୁଇଜଣ ତାକୁ ଟେକି ନେଇ ଘରକୁ ଚାଲିଯାଆନ୍ତି। ନେକ୍ସଟ ସିନ୍ରେ ସେମାନେ ଗ୍ରେସ୍କୁ ଏକ ଏଭିଲ୍ ସାଇନ୍ ଥିବାବାଲା ଟେବୁଲ ଉପରେ ବାନ୍ଧି ଦିଅନ୍ତି। ତାପରେ ସେମାନେ ଏକ ବ୍ଲାକ୍ କଲର୍ ହୁଡ଼ି ପିନ୍ଧନ୍ତି ଆଉ କିଛି ପିଅନ୍ତି। ତାପରେ ସାକ୍ରିଫାଇସ୍ ପାଇଁ ଚାଣ୍ଟିଂ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ କିଛି ସମୟ ପରେ ସମସ୍ତେ ରକ୍ତବାନ୍ତି କରନ୍ତି। ଆଉ ଏଠୁ ଆମେ ଜାଣିବାକୁ ପାଇଲେ ଯେ ଡାନିଏଲ ସମସ୍ତଙ୍କ ଡ୍ରିଙ୍କରେ କିଛି ପଏଜନ୍ ମିଶାଇ ଦେଇଥିଲା। ଡାନିଏଲ ସେଠୁ ଗ୍ରେସ୍କୁ ନେଇ ବାହାରି ଆସେ, ଆସିଲା ବେଳେ ସେଠାରେ ଚାରିଟି ପହଞ୍ଚିଯାଏ ଆଉ ଡାନିଏଲର ବେକକୁ ସୁଟ୍ କରି ତାକୁ ଏଠୁ ମାରିଦିଏ। ଗ୍ରେସ୍ ଚାରିଟି ହାତରୁ ଗନ୍ ନେଇ ସୁଟ୍ କରିବାକୁ ଗଲାବେଳେ ଦେଖେ ଯେ ଗନ୍ରେ ବୁଲେଟ୍ ନାହିଁ, ତେଣୁ ସେ ଗନ୍ରେ ପିଟି ଚାରିଟିକୁ ବେହୋସ କରିଦିଏ। ସେଠି ସେ ଡାନିଏଲର ହେଲ୍ପ କରିବାକୁ ଚାହେଁ, କିନ୍ତୁ ଡାନିଏଲ ତାକୁ ଯିବାକୁ କୁହେ। ଗ୍ରେସ୍ ସେଠୁ ଗଲାବେଳେ ଟୋନି ସହ ଆମ୍ନାସାମ୍ନା ହୁଏ। ସେଠି ଗ୍ରେସ୍ ଏକ ଲଣ୍ଠନରେ ଟୋନିକୁ ଆଟାକ୍ କରେ ଆଉ ସେଇ ଲଣ୍ଠନ ଦ୍ୱାରା ଘରେ ନିଆଁ ଲାଗିବା ଷ୍ଟାର୍ଟ ହୁଏ। କିଛି ସମୟ ପରେ ଗ୍ରେସ୍ର ଆମ୍ନାସାମ୍ନା ବେକି ସହ ହୁଏ। ସେ ଦୁଇଜଣଙ୍କର ଝଗଡ଼ା ଭିତରେ ଗ୍ରେସ୍ ଟେବୁଲର କ୍ଲଥକୁ ଭିଡ଼ିବାକୁ ଲାଗେ, ଯାହାଫଳରେ ସେ ଟେବୁଲ କ୍ଲଥ୍ ସହ ମିଷ୍ଟିରିୟସ୍ ବକ୍ସ ତଳେ ପଡ଼େ, ଯାହାକୁ ବ୍ୟବହାର କରି ଗ୍ରେସ୍ ବେକିକୁ ପିଟି ପିଟି ମାରିଦିଏ। ସେପଟେ ଆଲେକ୍ସ ନିଜକୁ ହ୍ୟାଣ୍ଡକପ୍ରୁ ମୁକୁଳେଇ ଦେଇଥାଏ। ସେ ଡାନିଏଲକୁ ମରୁଥିବାର ଦେଖେ, ତା ସହ ବେକି ମରିଯିବାର ଦେଖେ, ଯାହାଫଳରେ ତା'ର ମନ ବଦଳିଯାଏ ଆଉ ସିଏ ଗ୍ରେସ୍କୁ ଧରିନିଏ ସାକ୍ରିଫାଇସ୍ ପାଇଁ। ସେଠି ଆଲେକ୍ସ ଏକ ନାଇଫ୍ ଦ୍ୱାରା ଗ୍ରେସ୍କୁ ଷ୍ଟାପ୍ କରିବାକୁ ଗଲାବେଳେ ଗ୍ରେସ୍ ହଲିଯାଏ, ଯାହାଫଳରେ ସେ ନାଇଫ୍ଟି ଯାଇ ଗ୍ରେସ୍ର ସୋଲ୍ଡରରେ ଲାଗେ। ତାପରେ ଗ୍ରେସ୍ ସେଠୁ ଖସି ସେହି ନାଇଫ୍ ଦ୍ୱାରା ସମସ୍ତଙ୍କୁ ଡରାଇ ରଖେ। ସକାଳ ହୋଇଯାଏ ଆଉ ମିଷ୍ଟର ଲାବେଲର ଗୀତ ବନ୍ଦ ହୋଇଯାଏ। ସମସ୍ତେ ଡରିଯାଆନ୍ତି ଯେ ତାଙ୍କ ସହ ଏବେ କ'ଣ ହେବ, କାରଣ ସାକ୍ରିଫାଇସ୍ କମ୍ପ୍ଲିଟ୍ ହେଲା ନାହିଁ। ସେହି ସମୟରେ ହେଲେନ୍ କୁହେ ଯେ ସେ ମିଷ୍ଟର ଲାବେଲକୁ ନିରାଶ କରିବ ନାହିଁ ଆଉ ତା ଆକ୍ସ ଧରି ଗ୍ରେସ୍କୁ ମାରିବାକୁ ଦୌଡ଼ି ଆସେ। ସେହି ସମୟରେ ସେ ବ୍ଲାଷ୍ଟ ହୋଇଯାଏ ଆଉ ହଜାର ହଜାର ଖଣ୍ଡରେ ବିଖରିତ ହୋଇଯାଏ। ତାପରେ ମିଷ୍ଟର ଲାବେଲର ଗୀତ ଷ୍ଟାର୍ଟ ହୋଇଯାଏ, ଏହା ଶୁଣି ସମସ୍ତେ ଡରିଯାଆନ୍ତି। ତାପରେ ଜଣଙ୍କ ପରେ ଜଣେ ହୋଇ ସମସ୍ତେ ବ୍ଲାଷ୍ଟ ହୋଇଯାଆନ୍ତି। ସେଠାରେ ଥିବା ଟୋନି ଏହା କୁହେ ଯେ ସେ ମିଷ୍ଟର ଲାବେଲ ଯାହା କହିଲେ ସେହା କରିଛି, ଆଉ ସେ ମିଷ୍ଟିରିୟସ୍ ବକ୍ସ ଧରି କୁହେ ଯେ ସେ ବକ୍ସ ଏବେ ତା କବ୍ଜାରେ। ଏହା କହୁ କହୁ ସିଏ ମଧ୍ୟ ବ୍ଲାଷ୍ଟ ହୋଇ ମରିଯାଏ। ଆଲେକ୍ସ ଗ୍ରେସ୍କୁ ସରି କୁହେ ଆଉ କୁହେ ଯେ ସେ ଗ୍ରେସ୍କୁ ବଞ୍ଚିବାକୁ ଚେଷ୍ଟା କରିଛି, ହେଲେ ସବୁ ମିଛ କଥା, କାରଣ ଆମେ କିଛି ସମୟ ପୂର୍ବରୁ ଦେଖିଲେ ଯେ ସେ ନାଇଫ୍ ଦ୍ୱାରା ଗ୍ରେସ୍କୁ ମାରିବାକୁ ଚାହୁଁଥିଲା। କିନ୍ତୁ ଗ୍ରେସ୍ ତା ରିଙ୍ଗ ଫୋପାଡ଼ି ଦିଏ ଆଉ ତାକୁ ଡାଇଭର୍ସ ମାଗେ। ସେହି ସମୟରେ ଆଲେକ୍ସ ମଧ୍ୟ ବ୍ଲାଷ୍ଟ ହୋଇ ମରିଯାଏ। ଘରେ ନିଆଁ ଲାଗିଯାଏ ଆଉ ଆମେ କିଛି ସମୟ ପାଇଁ ମିଷ୍ଟର ଲାବେଲର ସ୍ପିରିଟକୁ ଦେଖିଲେ, ଯିଏକି ମୁଣ୍ଡ ଡୁଙ୍ଗାରେ। ମୁଭିର ଏଣ୍ଡିଂ ସିନ୍ରେ ଗ୍ରେସ୍ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବାହାରେ ବସି ସିଗାରେଟ୍ ଟାଣୁଥାଏ। ସେଠି ଆସି ପୋଲିସ ଦମକଳ ଆଉ ଆମ୍ବୁଲାନ୍ସ ପହଞ୍ଚିଯାଏ। ଗୋଟେ ପୋଲିସବାଲା ଆସି ଗ୍ରେସ୍କୁ ପଚାରେ କ'ଣ ହୋଇଛି। ଗ୍ରେସ୍ ରିପ୍ଲାଏ କରେ ଆଉ କୁହେ ଇନ୍ ଲଜ୍, ଆଉ ଏଠି ମୁଭି ସରିଯାଏ। ମୁଭିର ଏଣ୍ଡିଂ ବିଷୟରେ କହିବାକୁ ଗଲେ ମିଷ୍ଟର ଲାବେଲ ମୁଣ୍ଡ ଡୁଙ୍ଗାରେ ଏହା ଇସାରା ଦିଅନ୍ତି ଯେ ଗ୍ରେସ୍ ଜିତିଗଲା, ଯେହେତୁ ସେ ଏବେ ବି ଆଲେକ୍ସର ୱିଡୋ ଥିଲା, ତାକୁ ସବୁ ସମ୍ପତ୍ତି ମିଳିବ, ଯାହାଦ୍ୱାରା ସେ ଯାହା ଚାହୁଁଥିଲା ସେଇଆ କିଣିପାରିବ। ସେ ଆଲେକ୍ସକୁ ଭଲ ପାଉଥିଲା ସତ, କିନ୍ତୁ ମୁଭିର ଏଣ୍ଡିଂ ବେଳକୁ ତା'ର ଆଲେକ୍ସ ପ୍ରତି ଭଲ ପାଇବା ଆଉ କିଛି ନଥିଲା। ମୁଭିର ସିନ୍ ଗୁଡ଼ିକ ବହୁତ ଭଲ ଭାବରେ ସୁଟ୍ କରାଯାଇଛି, ତାହା ସହ VFX ବି ବହୁତ ଭଲ ଅଛି। ଡ୍ରବ୍ୟାକ୍ସ ବିଷୟରେ କହିବାକୁ ଗଲେ ଫ୍ୟାମିଲିର ମେମ୍ବର୍ସ ଗୁଡ଼ାକ ବହୁତ ଗଧ ଭଳି ଲାଗୁଥିଲେ, କାରଣ ସେମାନେ ବିନା ପ୍ଲାନିଂରେ ଗ୍ରେସ୍କୁ ଖୋଜିବାକୁ ଲାଗିଥାନ୍ତି। ତା ସହ ଯଦି ଏମିତି କିଛି ଘଟଣା ଆଗରୁ ବି ଘଟିସାରିଛି ତ ସେମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା କଥା, କିନ୍ତୁ ମୁଭିର ରେଟିଂସ ମୁଭିର ସ୍କ୍ରିନ୍ ପ୍ଲେକୁ ଜଷ୍ଟିଫାଏ କରୁଛି। ଶେଷରେ ଯଦି ଆପଣମାନଙ୍କୁ ମୋ ଏକ୍ସପ୍ଲେନେସନ୍ ଆଉ ଏଣ୍ଡିଂ ଏକ୍ସପ୍ଲେନେସନ୍ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ଶେୟାର କରନ୍ତୁ, ତା ସହ ନିଜର ସଜେସନ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ଅନ୍ କରନ୍ତୁ। ଥ୍ୟାଙ୍କ ୟୁ।